ଚଳିତ ବର୍ଷ ପଞ୍ଚାୟତ ନିର୍ବାଚନରେ ନିଶା କାରବାର ରୋକିବାକୁ ବ୍ୟାପକ ପ୍ରସ୍ତୁତି କରିଛି ରାଜ୍ୟ ଅବକାରୀ ବିଭାଗ। ଏହି କ୍ରମରେ ଆରମ୍ଭ ହୋଇଥିବା ସ୍ୱତନ୍ତ୍ର ଅଭିଯାନରେ ବିପୁଳ ପରିମାଣରେ ବିଭିନ୍ନ ନିଶା ଦ୍ରବ୍ୟ ଜବତ କରାଯାଇଛି। ଜାନୁଆରୀ ମାସରେ ନିଶା କାରବାର ପାଇଁ 3,144 ମାମଲା ହୋଇଥିବା ବେଳେ 2,597 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଅଭିଯାନ ଆମର ଜାନୁଆରୀ ଠାରୁ ସ୍ୱତନ୍ତ୍ର ଅଭିଯାନ ଆମେ ଚାଲିଛି ଏବଂ ଏଇ ଭିତରେ ଆମେ 3,144 କେସ୍ ଆମେ ଡିଟେକ୍ଟ କରିଛୁ, 2,597 ଲୋକଙ୍କୁ ଆରେଷ୍ଟ କରିଛୁ, 90,688 ଲିଟର ଆଇ ଡି ଲିକର, 8,18,150 ଲିଟର ଆଇ ଡି ୱାସ୍ ଆମେ ସିଜ୍ କରିଛୁ, 4,991 କେଜି ଗଞ୍ଜେଇ ଜବତ ହୋଇଛି, 1,061 ଗ୍ରାମ ବ୍ରାଉନ୍ ସୁଗାର ଚାଲିଛି, 998 କେଜି ଭାଙ୍ଗ, 559 ଲିଟର ଡୁପ୍ଲିକେଟ୍ ନନ୍ ଡ୍ୟୁଟି ପେଡ଼୍ ଲିକର, 975 ଲିଟର IMFL, 523 ଲିଟର ବିୟର, 4,577 ଲିଟର କଣ୍ଟ୍ରି ଲିକର ଆସ୍କାଫଟି ଏବଂ 173 ଗାଡ଼ି ଆମେ ଜବତ କରିଛୁ ଏବଂ ଜୋରଦାର ଏସବୁ ଜିନିଷ ଚାଲିଛି, ଚଢ଼ଉ ଚାଲିଛି, ଯାହାର ମୂଲ୍ୟ ବର୍ତ୍ତମାନ ଆମର 10,75,00,000 ଆନୁମାନିକ ମୂଲ୍ୟ ହେବ। ଆମର ଆମର ମୁଁ ଯେମିତି କହିଲି 4 ରାଜ୍ୟ ଗୋଇନ୍ଦା ସଂସ୍ଥା ଅଛି ଆମର 3 ଡିଭିଜନରେ ଏବଂ ଷ୍ଟେଟରେ ଫ୍ଲାଇଂ ସ୍କ୍ୱାଡ଼ ଅଛି, ତା ସହିତ ଆମର 33 ମୋବାଇଲ ସ୍କ୍ୱାଡ଼ ଅଛି ପ୍ରତ୍ୟେକ ଜିଲ୍ଲାରେ ଏବଂ ଜିଲ୍ଲାର ସ୍କ୍ୱାଡ଼ ରହିଛି, ଆଉ MDS ସ୍କ୍ୱାଡ଼ 33 ରହିଛି। ତେଣୁ ପ୍ରତି କ୍ଷେତ୍ରରେ ବର୍ଡ଼ର ପୋଷ୍ଟ ଚେକ୍ କରାଯିବ, ଆମର କଣ୍ଟ୍ରୋଲ ରୁମ୍ ସବୁ ଜିଲ୍ଲାରେ ଏବଂ ଷ୍ଟେଟ ଆମର ରାଜ୍ୟ ଯେଉଁ ଏକ୍ସାଇଜ୍ ଡାଇରେକ୍ଟରେ ମଧ୍ୟ ଚାଲିଛି। ଆମେ ଟୋଲ୍ ଫ୍ରି ନମ୍ବର ଦେଇଛୁ ସମସ୍ତଙ୍କୁ କମ୍ପ୍ଲେନ୍ କରିବା ପାଇଁ 1800-345-6713। ତେଣୁ କଣ୍ଟ୍ରୋଲ ରୁମ୍ ଚାଲିଛି, ସବୁ ପ୍ରକାର ଅଭିଯୋଗ ମାତ୍ରେ ଯେମିତି ପୁରା ଅବକାରୀ ବିଭାଗ ପୁରା ସକ୍ରିୟ ଅଛି, ଏଇଟା ନିର୍ଦ୍ଦେଶ ଆମର ଗତକାଲି ସମୀକ୍ଷା ବୈଠକରେ ମାନନୀୟ ଆମର ପ୍ରମୁଖ ଶାସନ ସଚିବ ଏବଂ ଏକ୍ସାଇଜ୍ କମିଶନର ମହୋଦୟ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ବିଗତ ଦିନ ଅପେକ୍ଷା ଏଥର ଚଢ଼ଉ ଜୋରଦାର ରହିବ ଏବଂ ନିରପେକ୍ଷ ଭାବେ ଶାନ୍ତିପୂର୍ଣ୍ଣ ଭାବେ କେମିତି ନିର୍ବାଚନ ହେବ ତା ପାଇଁ ଅବକାରୀ ବିଭାଗ ତରଫରୁ ମଧ୍ୟ କାର୍ଯ୍ୟକୌଶଳ ପ୍ରସ୍ତୁତ ଚାଲିଛି। ଏଥିମଧ୍ୟରୁ 90,688 ଲିଟର ମଦ ଜବତ ହୋଇଛି, 818,150 ଆଇଡି ୱାସ୍, 4,981 କେଜି ଗଞ୍ଜେଇ, 1,061 ଗ୍ରାମ ବ୍ରାଉନ୍ ସୁଗାର, 958 କେଜି ଭାଙ୍ଗ, 569 ଲିଟର ନକଲି ମଦ, 975 ଲିଟର ବିଦେଶୀ ମଦ, 223 ଲିଟର ବିୟର, 4,577 ଲିଟର ଆସ୍କା ପାର୍ଟି ମଦ ଏବଂ ନିଶା କାରବାରରେ ସମ୍ପୃକ୍ତ 173 ବିଭିନ୍ନ ଗାଡ଼ିକୁ ଜବତ କରାଯାଇଛି, ଯାହାର ମୂଲ୍ୟ 10,75,00,000 ଟଙ୍କା ହେବ ବୋଲି ଅବକାରୀ ବିଭାଗ ଆକଳନ କରିଛି। ଏଥିସହ ପଞ୍ଚାୟତ ନିର୍ବାଚନକୁ ଅବାଧ୍ୟ ଏବଂ ମଦମୁକ୍ତ କରିବାକୁ ଲକ୍ଷ୍ୟ ରଖିଛି ବିଭାଗ। ତେବେ ନିର୍ବାଚନରେ ଯେପରି ନିଶା କାରବାର ନ ହୁଏ ଏବଂ ନିଶା ମାଫିଆମାନେ କାରବାର ନ କରନ୍ତି ସେଥିପାଇଁ ଅବକାରୀ ବିଭାଗ ଏବଂ ପୁଲିସର ମିଳିତ ସହଯୋଗରେ ବିଭିନ୍ନ ସ୍ଥାନରେ ଚଢ଼ାଉକୁ ବ୍ୟାପକ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଅବକାରୀ ବିଭାଗ ଡେପୁଟି କମିଶନର ରାମଚନ୍ଦ୍ର ପାଲଟା। କଟକ ସହରରୁ ଜୟନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ।